ଆମର ବହୁ ହଉଛି ଏକ ନମ୍ବର ଦୋଷୀ। ବହୁ ଏକ ନମ୍ବର ଦୋଷୀ। ଆଦିତ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟାଶ୍ରୀ। ଆଦିତ୍ୟ ମୃତ୍ୟୁ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ କାହିଁକି ଯାଇଥିଲେ ବିଦ୍ୟାଶ୍ରୀ? ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ପରିବାରର ସଙ୍ଗୀନ ଅଭିଯୋଗ। ଆଦିତ୍ୟଙ୍କ ବାପା କହିଲେ ବହୁ ହିଁ ଏକ ନମ୍ବର ଦୋଷୀ, କାରଣ ଆଦିତ୍ୟଙ୍କ ମୃତ୍ୟୁ ଖବର ସେ ହିଁ ପ୍ରଥମେ ଜାଣିଥିଲେ ଏବଂ ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ ବିଦ୍ୟାଶ୍ରୀ ମାଷ୍ଟର କ୍ୟାଣ୍ଟିନରେ ରହିବା ରହସ୍ୟର ପର୍ଦ୍ଦାଫାସ ହୋଇନି। ଏ ବିଷୟରେ ବାରମ୍ବାର କ୍ରାଇମବ୍ରାଞ୍ଚକୁ କହିଥିଲେ ମଧ୍ୟ ଗୁରୁତ୍ୱ ଦିଆଯାଇନି। ଆଦିତ୍ୟଙ୍କ ମୃତ୍ୟୁ ପଛରେ ଆହୁରି ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଆଦିତ୍ୟଙ୍କ ବାପା। ସେହିପରି ଆଦିତ୍ୟଙ୍କ ମା ପଦ୍ମାଳୟଙ୍କ ଅଭିଯୋଗ, ଜନସେବା କରୁଥିବା ଆଦିତ୍ୟ ପୌର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ, ସେଥିପାଇଁ ରାଜନୈତିକ ଶତ୍ରୁତା କାରଣରୁ ହତ୍ୟା କରାଯାଇଥାଇପାରେ ବୋଲି କହିଛନ୍ତି ପଦ୍ମାଳୟା। ଝଗଡ଼ା ହେଇକରି ଆମ ବହୁ ପଳେଇଲା ମାଷ୍ଟର କ୍ୟାଣ୍ଟିନକୁ, ତାକୁ ସେ ଫୋନ ପତ୍ର କଳା କରିଲେ ସବୁ, ତାପରେ ସେ ଘରକୁ ବି ତାକୁ କହିଲା ପରେ ସେ ଘରକୁ ବି ଆସିଲା ନାହିଁ। ସେ ଲାଷ୍ଟକୁ ପ୍ରଥମରେ ହେଇକରି ସେ ଡେଡ଼ ବଡ଼ି ଦେଖିଛି। ଆମର ବହୁ ହେଉଛି ଏକ ନମ୍ବର ଦୋଷୀ, ସେ କ୍ରାଇମବ୍ରାଞ୍ଚ ବି ତାକୁ କିଛି କହିଲାଣି। ଆମେ ଭାବିଲୁ ଏ କିଛି କରିନଥିବ, ଯଦି କ୍ରାଇମବ୍ରାଞ୍ଚ ତାକୁ ବି ଯଦି ଟିକେ ନେଇଥାନ୍ତା କି କ'ଣ କରିଥାନ୍ତା, ଆମେ ଜାଣିଥାନ୍ତୁ ଯେ ପ୍ରକୃତିରେ ଏହାର ହାତ ଅଛି। ବଦ ବିରୋଧୀରେ ମୋ ପୁଅ ସବୁବେଳେ ଲଢ଼ୁଥିଲା, ଦେଶ ପାଇଁ ସବୁବେଳେ ଲଢ଼ୁଥିଲା। ଯେଉଁ କରୋନା ଟାଇମ୍ରେ ଲୋକ ଘରୁ ବାହାରୁ ନଥିଲେ, ସେଇ ଟାଇମ୍ରେ ମୋ ପୁଅ ରାସନ ସାମଗ୍ରୀ ଘରେ ଘରେ ନେଇ ପହଞ୍ଚାଉଥିଲା, ଅସହାୟ ଲୋକକୁ ଭାତ ଡାଲମା କରିକିରି ବାଣ୍ଟୁଥିଲା। ଲୋକଙ୍କର କ'ଣ ଭଲ କାମ କଲେ ଶତ୍ରୁ ନାହିଁ? ମୋ ପୁଅର ଅନେକ ଶତ୍ରୁ ଥିଲେ, ମୁଁ ତ ସେଥିପାଇଁ ଖୋଜି ପାଉନି। ଏ ରାଜଧାନୀରେ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଘଟଣା ଘଟି ଯାଇଛି, ଏଡ଼େ ବଡ଼ ଗୋଟେ ସମାଜସେବୀର ଇଏ ହେଇଛି, ସାରା ଓଡ଼ିଶା କହୁଛନ୍ତି, କିନ୍ତୁ କାହିଁକି ଆମ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି? ଗୋଟେ ମାଆ କ'ଣ ପ୍ରଶ୍ନ ପଚାରିବ ତାର ଅଧିକାର ନାହିଁ? ତାରିଖ ପରେ ତାରିଖ, ସାତ ତାରିଖ ପଡ଼ିଲା, ପଚିଶ ତାରିଖରେ ଡେଟ୍ ବି ଆମକୁ ମିଳିଲାଣି, ତାପରେ ବାଧ୍ୟ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ। ଆଦିତ୍ୟଙ୍କ ମୃତ୍ୟୁର ତଦନ୍ତ କ୍ରାଇମବ୍ରାଞ୍ଚ ସଠିକ୍ ଭାବେ କରିନାହିଁ। ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ଷ୍ଟାଟସ୍ ରିପୋର୍ଟ ଉପରେ ଶୁଣାଣି ବେଳେ ଏହା କହିଛନ୍ତି ଆଦିତ୍ୟଙ୍କ ଓକିଲ, ଯେଉଁଥିରେ ସେ ଦର୍ଶାଇଛନ୍ତି ମୃତଦେହ ଉଦ୍ଧାର ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ୍ ହୋଇନାହିଁ। ଖାଲି ସେତିକି ନୁହେଁ, ଡେଡ଼ ବଡ଼ି ସକାଳ ସାତଟାରେ ଜବତ ହେଲା, କିନ୍ତୁ ତଦନ୍ତ ରିପୋର୍ଟରେ କୁହାଯାଇଛି ଦିନ ଦଶଟାରେ ତିନି ଜଣ ସାକ୍ଷୀଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣଙ୍କ ଦସ୍ତଖତ ରହିଛି। ଆସନ୍ତା ଛବିଶ ତାରିଖ ସୁଦ୍ଧା ସତ୍ୟପାଠ ଆକାରରେ ଏସବୁ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାପରେ ସିବିଆଇ ତଦନ୍ତ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ। ବଡ଼ିଟାକୁ ଯେଉଁ ଜବତ କରାହେଇଛି, ସେ ଜବତ କରା ଭିତରେ ଯେହେତୁ ଏଇଟା ଏଫ୍ଆଇଆର୍ ହେଇନଥିଲା, ଆଜ୍ ପର୍ ଦି ଲ ଅଫ୍ 176 CRPC କହୁଛି ଯେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବଟାକୁ ଜବତ କରିବା କଥା ଏବଂ ପୋଷ୍ଟମର୍ଟମଟାକୁ କରିବା କଥା, ଯେଉଁଟାକୁ ସେମାନେ କରିନାହାନ୍ତି। ସବୁ ଲୋକମାନେ ସେଠି ଉପସ୍ଥିତ ଥିଲେ, ବଡ଼ିଟା ସକାଳୁ ଜବତ କରାଗଲା, ଅଣାଗଲା ଏବଂ ଯେଉଁଥିରେ ରିପୋର୍ଟରେ ଦର୍ଶାଯାଇଛି ମାନ୍ୟବର କୋର୍ଟଙ୍କୁ ଯେ ଦଶଟା ବେଳେ ଜବତ କରାଯାଇଛି, ଗୋଟେପଟେ ରିପୋର୍ଟରେ ଲେଖା ହେଇଛି ତିନି ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଶବଟାକୁ ଜବତ କରାଯାଇଛି, କିନ୍ତୁ ଦସ୍ତଖତ ହେଇଛି ଦୁଇ ଜଣଙ୍କର। ଯଦି ମାନ୍ୟବର କୋର୍ଟକୁ ଆମେ କନ୍ଭିନ୍ସ କରିପାରିବୁ ଯେ ସେମାନେ ଯେଉଁ ଶବ ଜବତଠାରୁ ଆରମ୍ଭ କରି ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତ ଆମେ ଯଦି କୋର୍ଟକୁ ଆମେ ଦେଖି ମାନ୍ୟବର କୋର୍ଟକୁ ଦେଖାଇପାରିବୁ, କୋର୍ଟ ତାଙ୍କର କେଉଁ ପରି ଭାବରେ ସେମାନେ ଭୁଲ କରି ଆସିଛନ୍ତି ଏବଂ ଜଜ୍ମେଣ୍ଟ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜ୍ମେଣ୍ଟ ଯଦି ଆମେ ପ୍ରୋଭାଇଡ଼ ମାନ୍ୟବର କୋର୍ଟକୁ କନ୍ଭିନ୍ସ କରିପାରିବୁ, ଅବିୟସ୍ଲି ଇଟ୍ ୱିଲ୍ ଗୋ ଟୁ ଦ ସିବିଆଇ। ସାତ ମାସ ପରେ ବି ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପରିବାର ଲୋକେ ଭରସା କରିପାରୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ମାମଲାକୁ ଭିନ୍ନ ମୋଡ଼ ଦେବାକୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବିଦ୍ୟାଶ୍ରୀ? ପରିବାର ଲୋକେ ଆଣିଥିବା ଅଭିଯୋଗ ସତ କି? କାହିଁକି ସେଦିନ ମାଷ୍ଟର କ୍ୟାଣ୍ଟିନରେ ରହିଥିଲେ ବିଦ୍ୟାଶ୍ରୀ? ପରିବାରର ଅଭିଯୋଗକୁ କାହିଁକି ଅଣଦେଖା କରୁଛି କ୍ରାଇମବ୍ରାଞ୍ଚ? କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।